ସ୍ଥାନୀୟ ପଞ୍ଚାୟତ ନିର୍ବାଚନରେ ଭୋଟ୍ ଗ୍ରହଣକୁ ଆଉ ମାତ୍ର କିଛି ଦିନ ଥିବାବେଳେ ଏବେ ଗାଁ ଗାଁରେ ପ୍ରଚାର କାର୍ଯ୍ୟକ୍ରମ ଜୋର ଧରିଛି ଏବଂ ପ୍ରଚାରର ମାହୋଲ ସରଗରମ ରହିଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ଶିକୁଳା ଗ୍ରାମ ପଞ୍ଚାୟତ। ଶିକୁଳା ଗ୍ରାମ ପଞ୍ଚାୟତରେ ଆମ ସହିତ ରହିଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ଏବଂ ସରପଞ୍ଚ ପ୍ରାର୍ଥିନୀ। ସେମାନଙ୍କଠାରୁ ସିଧାସଳଖ ଆଲୋଚନା କରିବା, ଯେହେତୁ ଶିକୁଳା ଗ୍ରାମ ପଞ୍ଚାୟତରେ ଟପ୍ ଫାଇଟ୍ ହେଉଛି ଏବଂ ଉଭୟ ପଦବୀ ପାଇଁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ହେଉଛି। ଆମ ସହିତ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ମୁଁ ସାବିତ୍ରୀ କୁମାରୀ ବେହେରା, ଶିକୁଳା ଗ୍ରାମ ପଞ୍ଚାୟତର ସଭ୍ୟ ଭାବେ ଛିଡ଼ା ହୋଇଛି। ଶିକୁଳ ଜନ ସମର୍ଥନ ରହିଛି, ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ରହିଛି, ମୁଁ ନିଶ୍ଚୟ ବିଜୟୀ ହେବି ବୋଲି ଭାବୁଛି। ଆମ ସହିତ ରହିଛନ୍ତି ଶିକୁଳା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ସୂର୍ଯ୍ୟ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଶ୍ରୀଯୁକ୍ତ ବଲ୍ଲଭ ବେହେରା, ତାଙ୍କଠାରୁ ଶୁଣିବା। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ଶିକୁଳା ଜୀ ପରିଚୟ, ମୋ ନାଁ ହେଉଛି ସେ ବଲ୍ଲଭ ବେହେରା, ମୁଁ ସୂର୍ଯ୍ୟ ଚିହ୍ନରେ ସେ ସରପଞ୍ଚ ପ୍ରାର୍ଥୀରେ ସେ ଛିଡ଼ା ହୋଇଛି। କ'ଣ କହିବେ, ଗାଁରେ କ'ଣ ସମସ୍ୟା ଅଛି ବର୍ତ୍ତମାନ? ଗାଁରେ ସେ ବହୁତ ଗୁଡ଼ିଏ ସେ ସମସ୍ୟା ଅଛି। ପ୍ରଥମରେ ସେ ପାଣିର ଅଭାବ ହେଉଛି, ପିଇବା, ଆଉ ସ୍ୱାସ୍ଥ୍ୟ ବିଭାଗ, ଆଉ ଶିକ୍ଷା ବିଭାଗ, ଗମନାଗମନର ସେ କୌଣସି ପ୍ରକାର ସେ ସୁବିଧା ନାହିଁ। ଆପଣ ଏବେ ଡୋର୍ ଟୁ ଡୋର୍ ବହୁତ ଲୋକମାନଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଆଚ୍ଛା, ବିଜୟ ଲାଭ କଲାରେ ସହ ପାଣିର ସହ ବହୁତ ଅସୁବିଧା ଅଛି। କାହିଁକି ଏଇଠି ସେ କହୁଛି ଆମର ସହ ପିଇବାକୁ ପାଣି ମିଳୁନାହିଁ, କାହିଁ ଏଇଟା ହେଉଛି ଆମର ସହ ଇଏ ପାଣିଟା, ଖାରି ପାଣିଟା, ଆଉ ସେଇ ଯୋଗୁଁ ସେ ପିଇବାକୁ କିଛି ହେଲେ ମିଳୁନାହାନ୍ତି, ବହୁତ ଅସୁବିଧା ହେଉଛି। ଆଉ ତାପରେ ସେ ଏଇ 10,000 ବସ୍ତିରେ ସେ କୌଣସି ପ୍ରକାର ହସ୍ପିଟାଲ ନାହିଁ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ଠିକ୍ ଅଛି। ପ୍ରଚାର ମଇଦାନରେ ରହିଛନ୍ତି ସରପଞ୍ଚ ପ୍ରାର୍ଥୀ ବଲ୍ଲଭ ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ସାବିତ୍ରୀ ବେହେରା। ଏମାନଙ୍କ ସହିତ ଶହ ଶହ ସଂଖ୍ୟାରେ ସମର୍ଥକମାନେ ମଧ୍ୟ ଡୋର୍ ଟୁ ଡୋର୍ ପ୍ରଚାରରେ ଲାଗି ପଡ଼ିଛନ୍ତି। ଜଣେ ଦୃଢ଼ ସମର୍ଥକ ରହିଛନ୍ତି, ତାଙ୍କଠାରୁ ବୁଝିବା ଭାଇ ଆପଣଙ୍କ ପରିଚୟ। ମୋ ନାଁ ସୀମାଞ୍ଚଳ ବେହେରା। ମୁଁ କ'ଣ କହିବେ, ଆପଣଙ୍କ ଗାଁରେ କ'ଣ କ'ଣ ମୌଳିକ ସମସ୍ୟା ବର୍ତ୍ତମାନ ରହିଛି? ଆମ ଗାଁରେ ବହୁତ ଗୁଡ଼ିଏ ମୌଳିକ ସମସ୍ୟାର ଅଭାବ ରହିଛି, ଯାହା ପୂରଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମର ପ୍ରାର୍ଥୀ ଶ୍ରୀ ବଲ୍ଲଭ ବେହେରା ତାଙ୍କୁ ସରପଞ୍ଚ ଭାବରେ ପ୍ରାର୍ଥୀତ୍ୱ ସମର୍ଥନ, ଦୃଢ଼ ସମର୍ଥନ ଦେଇଛୁ, ଏବଂ ସାବିତ୍ରୀ କୁମାରୀ ବେହେରାଙ୍କୁ ସମିଶ୍ରୟ ଭାବରେ ପ୍ରାର୍ଥୀତ୍ୱ ଦେଇଛୁ, ଯାହାକି ଏମାନେ ଜିତିଲା ପରେ ଆମ ଗାଁର ଯେ ମୌଳିକ ସମସ୍ୟାକୁ ସମାଧାନ କରିବୁ। ଆମ ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ଯୋଗାଣ, ଶିକ୍ଷାର ଶିକ୍ଷା ଅନୁଷ୍ଠାନର ଉନ୍ନତିକରଣ ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ଆମର ଏ ବିଜୟ ଧାରା ବିଜୟ ହେଲା ପରେ ଆମେ ଏହାକୁ ସମାଧାନ କରିବୁ। ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ତାରିଣୀ ସାହୁ, ଶିକୁଳା ପଞ୍ଚାୟତର। କ'ଣ କହିବେ, ଆପଣଙ୍କ ଗାଁରେ ବର୍ତ୍ତମାନ ପଞ୍ଚାୟତ ଯେତେବେଳେ ନିର୍ବାଚନ ଆସିଛି ଏବଂ ଆଗାମୀ 20 ତାରିଖରେ ନିର୍ବାଚନ ମଧ୍ୟ ହେବ, ଭୋଟ୍ ଗ୍ରହଣ ହେବ ପଞ୍ଚାୟତ ନିର୍ବାଚନ ପାଇଁ, ଆପଣ କିଭଳି ଦେଖୁଛନ୍ତି, କେଉଁ ପ୍ରାର୍ଥୀକୁ ଆପଣ ମନୋନୀତ କରୁଛନ୍ତି? ଆମେ ହେଲୁ ବିଜୁ ଜନତା ଦଳ, ନବୀନ ବାବୁ ଆମର ମୁଖ୍ୟ। ସେ ଯେଉଁ ପ୍ରଗତି ଯୋଜନା ଯେଉଁ କରୁଛନ୍ତି, ଯେଉଁ ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି, ବଡ଼ ବାଟ ଲୋକେ ଆମର ଯେଉଁ ନେତା ଅଛନ୍ତି ବର୍ତ୍ତମାନ ପୂର୍ବତନର ନେତା, ତାକୁ ହଡ଼ପ କରି ନେଉଛନ୍ତି, ତାକୁ ଆମେ ଲୋକଙ୍କ ପାଖରେ ସେ ଯୋଜନା, ସେ ଆବାସକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସମର୍ଥନ କରିନେଇଛୁ ଆମର ଶ୍ରୀଯୁକ୍ତ ବଲ୍ଲଭ ବେହେରାଙ୍କୁ ସରପଞ୍ଚ ଭାବରେ ଆମେ ନିଯୁକ୍ତି କରିଛୁ। ଆଉ ସମିତି ସଭ୍ୟା ସାବିତ୍ରୀ କୁମାରୀ ବେହେରାଙ୍କୁ ଆମେ ସମର୍ଥନ କରି ନେଇଛୁ। କିଭଳି କଣ୍ଟ୍ରାଷ୍ଟ କିଭଳି ରହିଛି, ଯେହେତୁ ତ୍ରିମୁଖୀ ପ୍ରତି, ଆଉ ସେଥିରେ ଆମେ ଆଶା ନେଇଛୁ, ଆମକୁ ବିପୁଳ ସଂଖ୍ୟାରେ ଭୋଟ ଆମେ ବିଜୟ ହାସଲ କରିବୁ ବୋଲି ଆମେ ଆଶା ନେଇଛୁ। ଲୋକ ମଧ୍ୟ ଆମକୁ ସମର୍ଥନ, ଆଉ ଆମର ଅଭାବ ରହିଲା ଏଠି, ସବୁଠୁ ବଡ଼ ସମସ୍ୟା ହେଲା ପାଣି ଟାଙ୍କି, ପାଣି ଟାଙ୍କିର ବହୁତ ଅଭାବ, ତେଣୁ ତାକୁ ଆମେ ସଂକଳ୍ପ କରି ନେଇଛୁ ଆମର ବଲ୍ଲଭ ଭାଇ ବଲ୍ଲଭ ବେହେରା ତାକୁ ପୂରଣ କରିବେ। ଆପଣଙ୍କ ପରିଚୟ? ମୁଁ ନିରଞ୍ଜନ ବେହେରା। କ'ଣ କହିବେ, ଶିକୁଳା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଯେତେବେଳେ ସରପଞ୍ଚ ସମିତି ସଭ୍ୟ ଭୋଟ୍ ଆସିଛି, ଆପଣ କ'ଣ ପ୍ରତିକ୍ରିୟା ଦେବେ? ଆଜ୍ଞା, ମୁଁ ଶିକୁଳାର ଜଣେ ସଦସ୍ୟ। ଆଜ୍ଞା, ମୁଁ କହିବାକୁ ଯାଉଛି ଆମ ଗାଁର ଯେଉଁ ପୁରାତନ ସଭ୍ୟ ସରପଞ୍ଚ ସେମାନେ ଥିଲେ, ଗାଁର ସମସ୍ତ ବହୁତ ଦୁର୍ନୀତି କଲେ,
କୌଣସି ଭକ୍ତା ଗୋଟେ ମିଳିଲାନି, ରାସ୍ତାଘାଟ ମିଳିଲାନି, ପାନୀୟ ଜଳ ମିଳିଲାନି। ତେଣୁ ଆମେ ଏବେ ସମସ୍ତ ଗ୍ରାମବାସୀ ଏକସ୍ୱର ହୋଇ ଆମର ଶ୍ରୀ ବ୍ରହ୍ମ ଭାଇଙ୍କୁ ଆଉ ଆମର ସାବିତ୍ରୀ ମ୍ୟାଡ଼ାମଙ୍କୁ ଆମେ ସମିତି ସଭ୍ୟ ସରପଞ୍ଚରେ ବିପୁଳ ଭୋଟରେ ବିଜୟ କରିବୁ। ସେ ବିଜୟ ହେଲା ପରେ ସେ ଆମ ସମସ୍ତଙ୍କର ସମସ୍ତ ଦୂରତା ସମସ୍ତଙ୍କ ଅଭାବକୁ ସେ ପୂରଣ କରିବେ। ଆମେ ଗ୍ରାମବାସୀ ସମସ୍ତେ ଏକ ସଂକଳ୍ପ ଏକ ମତରେ ତାଙ୍କ ପାଇଁ ଇଲେକ୍ସନ୍ ଲଢ଼ିବା ପାଇଁ ଆମେ ଧୁରନ୍ଧର ଅଛୁ। ମୁଁ ବାବୁଲା କୁମାର ବେହେରା, ଶିକୁଳା ଗ୍ରାମର ଜଣେ ବାସିନ୍ଦା। ଦୀର୍ଘ 20 ବର୍ଷ ତଳେ ମୁଁ ସରପଞ୍ଚରେ ଠିଆ ହେଇଥିଲି, କିନ୍ତୁ 60-70 ଭୋଟରେ ହାରିଯାଇଛି। ବର୍ତ୍ତମାନ ଆମ ଗାଁର ପରିବେଶ ମାନେ ସବୁଗୁଡ଼ା ଦୁର୍ଦିନ ଅବସ୍ଥାକୁ ଯାଉଛି। କେଉଁଠି ପାଣି ନାହିଁ ତ କେଉଁଠି କ'ଣ ନାହିଁ, ସ୍ୱାସ୍ଥ୍ୟ କିନ୍ତୁ ପାଠପଢ଼ା ଆମ ଶିକ୍ଷା କେନ୍ଦ୍ର ମଧ୍ୟ ଦୁର୍ଦିନ ଅବସ୍ଥାରେ ପଡ଼ିଛି। ଆମେ ବିଶେଷ କରି ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବଲ୍ଲଭ ବେହେରା ଆଉ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ସାବିତ୍ରୀ କୁମାରୀ ବେହେରାଙ୍କୁ ଆମେ ବିପୁଳ ଭୋଟରେ ବିଜୟ କରିବୁ। ଆଉ ଆମର ନବୀନ ବାବୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ଯେକୌଣସି କାର୍ଯ୍ୟକ୍ରମ, ପ୍ରତି ଘର ଘର ବୁଲି ଦରିଦ୍ର ଦୁଃଖୀ ଦରିଦ୍ର ପାଖରେ ପହଞ୍ଚାଇବୁ। ଆଉ ବିଶେଷ କରି ପାଣି ଅସୁବିଧା ଆମ ଗାଁରେ ବେଶୀ, ବିଶେଷ କରି ତଳ ନୂଆ ସାହି, ଉପର ନୂଆ ସାହି, ତାଳବନ୍ଧ ସାହି, ସେ 3 ସାହିକି ପାଣି ଯୋଗାଇବୁ, ଆମର ଏଇଟା ପ୍ରତିଶ୍ରୁତି। ଆଉ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କହିବେ, କିନ୍ତୁ ବିଜୁ ଜନତା ଦଳ ଆମର ନବୀନ ପଟ୍ଟନାୟକ ଯେକୌଣସି କ୍ଷେତ୍ରରେ ଯାହା ମାନେ ଆମର କାର୍ଯ୍ୟକ୍ରମ ଦେବେ, ପ୍ରତି ଘରକୁ ଘର ପହଞ୍ଚାଇବୁ, ଆମର ଏଇଟା ସଂକଳ୍ପବଦ୍ଧ। କେମିତି ଦେଖୁଛନ୍ତି ପଞ୍ଚାୟତ ନିର୍ବାଚନ ଆସିଛି ଏବଂ କାହିଁକି ପଞ୍ଚାୟତରେ ଆପଣଙ୍କର କ'ଣ କ'ଣ ସମସ୍ୟା ଥିଲା ବର୍ତ୍ତମାନ? ବହୁତ ସମସ୍ୟା, କ'ଣ କ'ଣ? ପାଣିର ଅଭାବ, ଶିକ୍ଷାର ଅଭାବ, ସ୍ୱାସ୍ଥ୍ୟର ଅଭାବ, ରାସ୍ତାଘାଟ। ଆପଣ ଭାବୁଛନ୍ତି ଏମାନଙ୍କୁ ଜିତେଇଲେ ଏମାନେ ଆପଣଙ୍କର ସାଥ ଦେବେ? ପ୍ରାର୍ଥୀ ବଲ୍ଲଭ ବେହେରା ଏବଂ ସମିତି ସଭ୍ୟା ପ୍ରାର୍ଥୀ ନିଜେ ରହିଛନ୍ତି ସାବିତ୍ରୀ ବେହେରା। ସେମାନଙ୍କ ପାଇଁ କିଛି ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି, ସୋ ମୋଟ ସେମାନେ ମଧ୍ୟ ସେମାନଙ୍କୁ ସମର୍ଥନ କରୁଛନ୍ତି। ଆମେ ଜଣେ ଛାତ୍ରୀଙ୍କ ସହିତ ରହିଛୁ, ତାଙ୍କଠୁ ମଧ୍ୟ ବୁଝିବା ଆପଣଙ୍କ ନାଁ। ନାମ ହେଉଛି ଲିଲି ବେହେରା ଆଉ ଆମେ ସରପଞ୍ଚରେ ବଲ୍ଲଭ ବେହେରାଙ୍କୁ ଭୋଟ ଦେବୁ, ଆଉ ସାବିତ୍ରୀ କୁମାରଙ୍କୁ ସମିତି ସଭ୍ୟ ଭୋଟ ଦେବୁ, ଆଉ ତାଙ୍କେ ଜିତିଲେ ଆମର ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ। କିନ୍ତୁ ସମସ୍ତେ ଭାଇ ଓ ଭଉଣୀମାନେ ମିଶିକିରି ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇ ଦିଅନ୍ତୁ। କ'ଣ କରିଅଛି, କ'ଣ କ'ଣ ସମସ୍ୟା ରହିଛି? ରୋଡ୍ ଘାଟ, ପାଣି ଅସୁବିଧା, ଶିକ୍ଷା ଅନୁଷ୍ଠାନ। ଆପଣ ଜଣେ ଷ୍ଟୁଡେଣ୍ଟ, ଜନସଂଖ୍ୟା ଅଧିକ ରହିଲାରୁ ଷ୍ଟୁଡେଣ୍ଟ କମ୍ ରହିଥାଉ, ଶିକ୍ଷା ଅନୁଷ୍ଠାନ କମ୍ ରହିଥାଉଛନ୍ତି, ଶିକ୍ଷକ ଶିକ୍ଷୟତ୍ରୀ ଅଧିକ କମ୍ ରହିଥାଉଛନ୍ତି ଗାଁରେ। ଆପଣ ଭାବୁଛନ୍ତି ଏମାନେ ଜିତିଲା ପରେ ନିଶ୍ଚିତ ଭାବେ ଅଧିକ ନିଶ୍ଚିତ ଭାବେ ରହିବେ? ମୋ ନାଁ ହେଲା ମିଥୁନ ବେହେରା। ଫାର୍ଷ୍ଟ ଅଫ୍ ଅଲ୍ ୱେଲକମ୍ ଶ୍ରୀଯୁକ୍ତ ବଲ୍ଲଭ ବେହେରା ଏବଂ ଶ୍ରୀମତୀ ସାବିତ୍ରୀ ବେହେରା, କାରଣ ସେମାନଙ୍କ ଅଦମ୍ୟ ସାହସ ନେଇ ଆମ ଗାଁଙ୍କ ଦୃଢ଼ ସମର୍ଥନ ନେଇ ସେମାନେ ଠିଆ ହୋଇଛନ୍ତି। ଆମେ ଆଶା କରୁଛୁ ଯେ ବିପୁଳରୁ ବିପୁଳ ଭୋଟରେ ଜୟଯୁକ୍ତ କରିବୁ, ଏବଂ ଏଜ୍ ଏ ଷ୍ଟୁଡେଣ୍ଟ ହିସାବରେ ମୋର ମେନ୍ ମୋଟିଭ୍ ହେଉଛି ଏଜୁକେସନ୍, ଶିକ୍ଷାର ପରିବର୍ତ୍ତନ, ସ୍ୱାସ୍ଥ୍ୟର ପରିବର୍ତ୍ତନ ଏବଂ ଗାଁର ଡେଭଲପମେଣ୍ଟ। କାରଣ ଏ ଗୋଟେ ଶିକୁଳା ଗ୍ରାମରେ ଏତେ ବର୍ଷ ହେଲା ଗାଁରେ ପାର୍ସିଆଲିଟି ନେଇ କୌଣସି ଡେଭଲପମେଣ୍ଟ ହୋଇପାରୁନି, ଯାହାଦ୍ୱାରା ମୁଁ ଗୋଟେ PG ଷ୍ଟୁଡେଣ୍ଟ ହେଇ ମୋ ସାଙ୍ଗକୁ ବି ଗାଁକୁ ଇନଭାଇଟ୍ କରିପାରୁନି, ଯେହେତୁ ଗାଁର ପରିବର୍ତ୍ତନ କିଛି ବି ହୋଇପାରୁନି। ବର୍ତ୍ତମାନ ମ୍ୟାଡ଼ାମ ମେନ୍ ମୋଟିଭ୍ ହେଉଛି ଶିକ୍ଷା ଦେବା, ଖାଲି ଶିକ୍ଷା ଦେବା ନୁହେଁ, ଲୋକମାନଙ୍କର ପରିବର୍ତ୍ତନ ଆଣିବା, ଯାହାଦ୍ୱାରା ସେମାନେ ତାଙ୍କ ପିଲାମାନଙ୍କୁ ମୋଟିଭ୍ କରିବେ, ଯାହାଦ୍ୱାରା ଶିକ୍ଷାର ଉନ୍ନତି, ଦେଶର ଉନ୍ନତି। ତେଣୁ ଆମେ ବିପୁଳ ସମର୍ଥନ ଅଛୁ ଶ୍ରୀଯୁକ୍ତ ବଲ୍ଲଭ ବେହେରା ଏବଂ ଶ୍ରୀମତୀ ସାବିତ୍ରୀ ବେହେରାଙ୍କୁ। ଆମେ ନୁହେଁ, ଆମ ଗାଁର ସାରା ଗାଁ ଭାଇ ଓ ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ସମର୍ଥକ ଅଛନ୍ତି, ଏବଂ ମୁଁ ଏତିକି କହିବାକୁ ଚାହୁଁଛି ଆମେ ରେଜଲ୍ଟ ଦ୍ୱାରା କାମ କରିବୁ, କୌଣସି ଆମେ ଖୋସାମୋଶ କରିବାର ନାହିଁ। ଆମର ଏଇ ମୋଟିଭ୍ ଅନୁସାରେ ଆମେ ଯେତିକି ସବୁ ଷ୍ଟୁଡେଣ୍ଟ ୟୁନିଅନ୍ ହେଇଛୁ, ଷ୍ଟୁଡେଣ୍ଟ ୟୁନିଅନ୍ ନୁହେଁ, ଚାକିରି ଯେତିକି ସବୁ ଏଜୁକେସନାଲ ଲାଇନ୍ରେ ଅଛନ୍ତି ସେମାନେ ବି ଚାହୁଁଛନ୍ତି ପରିବର୍ତ୍ତନ। କି ଶିକୁଳା ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ମୌଳିକ ସମସ୍ୟା ଲାଗି ରହିଛି, ଏବଂ ଚଳିତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇବା ପାଇଁ ପ୍ରଚାର କରୁଛନ୍ତି। ପ୍ରଚାର ମଇଦାନରେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଲାଗି ପଡ଼ିଛନ୍ତି। ଯେ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି ବଲ୍ଲଭ ବେହେରା ଏବଂ ସାବିତ୍ରୀ ବେହେରା, ଏ ଦୁଇଜଣଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ଏବଂ ପ୍ରଚାର ମଇଦାନ ବର୍ତ୍ତମାନ ସରଗରମ ହୋଇ ଉଠିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।